ଖୋଲିବ ଓପିଏମ୍ କାଗଜ କଳ। କାଗଜ କଳର କଳଙ୍କୀ ଯନ୍ତ୍ରାଂଶ କହୁଛି ଶ୍ରମିକଙ୍କ ଦୁର୍ଦ୍ଦଶା। ଆଶା ଓ ପ୍ରତିଶ୍ରୁତିରେ ଅଟକିଛି ଓରିଏଣ୍ଟ ପେପର ମିଲ୍ର ପୁନରୁଦ୍ଧାର। କାଗଜ କଳ କହିଲେ ସେ ସମୟରେ ବ୍ରଜରାଜନଗରକୁ ବୁଝାଉଥିଲା। କେବଳ ପରିଚୟ ନୁହେଁ ଏହି କାଗଜ କଳ, ଲୋକଙ୍କୁ ଦେଖାଇଥିଲା ରୋଜଗାର ବାଟ। କିନ୍ତୁ ତାଲା ପଡ଼ିବା ପରଠାରୁ ରୋଜଗାର ହରାଇଛନ୍ତି ସ୍ଥାନୀୟ ଅଞ୍ଚଳବାସୀ। ଆସନ୍ତୁ ଦେଖିବା ଅର୍ଗସର ସ୍ପେଶାଲ ରିପୋର୍ଟ। ଆଉ ଶୁଣିବାକୁ ମିଳୁନି ଓରିଏଣ୍ଟ କାଗଜ କଳର ସାଇରନ୍, ଯାହା ପୁରା ବ୍ରଜରାଜନଗରକୁ କରିଦେଉଥିଲା ଚଳଚଞ୍ଚଳ। ସାରା ଦେଶ ତଥା ଏସିଆ ମହାଦେଶର ସର୍ବବୃହତ କାଗଜ କଳ ଏବେ ବନ୍ଦ, ଯନ୍ତ୍ରାଂଶରେ ଲାଗିଲାଣି କଳଙ୍କି। ଯେଉଁ କାଗଜ କଳ ଦିନେ ବ୍ରଜରାଜନଗର ତଥା ସାରା ଦେଶ ପାଇଁ ପ୍ରତିଷ୍ଠା ଆଣିଥିଲା, ତାହା 1999ରେ ସମ୍ପୂର୍ଣ୍ଣ ରୂପେ ବନ୍ଦ ହୋଇଗଲା। ଶ୍ରମିକ ଓ ମାଲିକଙ୍କ ମଧ୍ୟରେ ସମନ୍ୱୟର ଅଭାବ, କଞ୍ଚାମାଲ ନ ମିଳିବା, ରାଜନୈତିକ ହସ୍ତକ୍ଷେପ ଯୋଗୁଁ ବନ୍ଦ ହୋଇପଡ଼ିଛି ଓପିଏମ୍। ଆଉ ଦୁର୍ଦ୍ଦିନରେ ସମୟ ବିତାଉଛନ୍ତି ଓରିଏଣ୍ଟ କାଗଜ କଳର ଶ୍ରମିକ। ନବୀନ ସରକାରଙ୍କର ଯଦି ପ୍ରକୃତ ଆନ୍ତରିକତା ଅଛି, ବ୍ରଜରାଜନଗର କାଗଜ କଳ ଖୋଲିବା ତାଙ୍କର ଯଦି ଆଗ୍ରହ ଅଛି, ତାହେଲେ ନିଶ୍ଚିତ ରୂପରେ ଖୋଲିବ, ନହେଲେ ନାହିଁ। ବିଭିନ୍ନ ସମୟରେ ବିଭିନ୍ନ କଥା ଉଠାଉଛନ୍ତି ଇଲେକ୍ସନ୍ ସମୟରେ। ସେବେଳେ ତ ଜିନ୍ଦଲ କମ୍ପାନୀ ନେବ କହିକିରି ଉଠାଉଥିଲେ, ତାପରେ ସିଏଫଏଲ୍ ବଲ୍ ଏବଂ ସିମେଣ୍ଟ ତିଆରି କରିବା ପାଇଁ କହୁଥିଲେ, କିନ୍ତୁ କାହିଁ ଏପର୍ଯ୍ୟନ୍ତ ବନ୍ଦ ହେବା ସତ୍ତ୍ୱେ କଂଗ୍ରେସ ସରକାର କୌଣସି ପଦକ୍ଷେପ ନେଲେ ନାହିଁ। ଦ୍ୱିତୀୟତଃ ଆଜି ବିଜୁ ଜନତା ଦଳ ସରକାର 22 ବର୍ଷ ହେଲା ରାଜ୍ୟରେ ଅଛନ୍ତି। ମୁଁ ଯେତେବେଳେ ବିଧାୟିକା ଥିଲି, ପ୍ରତ୍ୟେକ ବିଧାନସଭାରେ ଏଇ କଥାକୁ ଉପସ୍ଥାପିତ କରୁଥିଲି, ସ୍ପେସିଆଲ ନୋଟିସ୍ ଦେଇକି ମଧ୍ୟ ଏଇ କଥା ଉପସ୍ଥାପିତ କରାଯାଇଥିଲା, କିନ୍ତୁ ସରକାର ପଦକ୍ଷେପ ନେଉନାହାନ୍ତି। ସରକାରଙ୍କର ଉଦାସୀନତା ଯୋଗୁଁ ଆଜି ମିଲ୍ ବନ୍ଦ ହେଇକି ରହିଛି। ପ୍ଲାଣ୍ଟ ତ କୁଛ ପ୍ଲାଣ୍ଟ ଯୋ ପଲ୍ପ ସେକ୍ସନ୍ ଇ ପ୍ଲାଣ୍ଟ ଇ ତ ବହୁତ ହି ଖରାପ ପୋଜିସନ୍ ହେ ଔର ଆଜ ତ ହୋ ଗିଆ 99 ସେ ଅଭି ତକ 25-26 ସାଲ ହୋ ଗିଆ ତୋ ସେକ୍ଚର କା ହାଲତ ଠିକ ନହିଁ ହେ। ସମୟ ପରମାନେଣ୍ଟ କରିବ 2,500 କେ କରିବ ଥେ ଔର 3,000 କରିବ କଣ୍ଟ୍ରାକ୍ଟର ଲେବର ଥେ। ଅଭି ଟୋଟାଲ ସିକ୍ୟୁରିଟି ଔର କୁଛ ଅଫିସ ଷ୍ଟାଫ ଏ ସବ ମିଲାକେ 45 ହେ। 1999 ରୁ ଶାନ୍ତ ହୋଇପଡ଼ିଛି ବ୍ରଜରାଜନଗର ସହର, କାରଣ ବନ୍ଦ ରହିଛି କାରଖାନା। ନା ବାଜୁଛି ସାଇରନ୍, ନା ସରୁଛି କାମ କରୁଥିବା ଶ୍ରମିକଙ୍କ ଦୁଃଖର କାହାଣୀ। ନିର୍ବାଚନ ପୂର୍ବରୁ କଳକୁ ପୁଣି ଚାଲୁ କରିବାକୁ ମିଳୁଛି ପ୍ରତିଶ୍ରୁତି, ଏବେ ବି ଆଶାରେ ହଜାର ହଜାର ଶ୍ରମିକ। ପୁଣି କେବେ ଶୁଣିବାକୁ ମିଳିବ ସାଇରନ୍, କେବେ ଖୋଲିବ ଓରିଏଣ୍ଟ କାଗଜ କଳ, ଅପେକ୍ଷାରେ ରହିଛନ୍ତି ବ୍ରଜରାଜନଗରବାସୀ। ଝାରସୁଗୁଡ଼ାରୁ ଭିଡ଼ିଓ ଜର୍ଣ୍ଣାଲିଷ୍ଟ ବାପି ଦଳାଇଙ୍କ ସହ ରବି ନାରାୟଣ ସାହୁ, ଅର୍ଗସ ନ୍ୟୁଜ୍।